ପୂର୍ବର ତାଲିବାନର ସମର୍ଥନରେ ଭାରତୀୟ କମ୍ୟୁନିଷ୍ଟ ତାଲିବାନ କାର୍ଯ୍ୟକଳାପକୁ ନିନ୍ଦା ପରିବର୍ତ୍ତେ ସମର୍ଥନ ବାମପନ୍ଥୀଙ୍କ ମୁଖା ଖୋଲିଲେ ଲେଖିକା ତସ୍ଲିମା ନସରିନ୍ ବାମପନ୍ଥୀଙ୍କଠାରୁ ଆତଙ୍କବାଦୀମାନେ ଅଧିକ ସତ କହନ୍ତି ଭାରତ ଓ ହିନ୍ଦୁ ବିରୋଧୀ ଶକ୍ତିକୁ ହାତ ମିଳାନ୍ତି କମ୍ୟୁନିଷ୍ଟ ତାଲିବାନର ବର୍ବରତାକୁ ବିଶ୍ୱ ଦେଖୁଥିବା ବେଳେ ଭାରତର କିଛି ଲୋକେ ତାଲିବାନର ସମର୍ଥନରେ ବାହାରୁଥିବା ଦେଖିବାକୁ ମିଳିଛି ଏମାନଙ୍କ ମଧ୍ୟରେ କିଛି ଇସଲାମୀ ନେତା ଥିବାବେଳେ ଅନ୍ୟମାନେ ହେଉଛନ୍ତି କମ୍ୟୁନିଷ୍ଟ କମ୍ୟୁନିଷ୍ଟମାନେ ତାଲିବାନକୁ ନିନ୍ଦା କରିବା ପରିବର୍ତ୍ତେ ବୁଲାଇ ବଙ୍କାଇ ବିଭିନ୍ନ ତର୍କ ମାଧ୍ୟମରେ ତାଲିବାନକୁ ସମର୍ଥନ ପ୍ରଦାନ କରୁଛନ୍ତି ପ୍ରସିଦ୍ଧ ବଙ୍ଗଳାଦେଶୀ ଲେଖିକା ତସ୍ଲିମା ନସରିନ୍ ବାମପନ୍ଥୀମାନଙ୍କର ଅସଲ ଚେହେରା ଉପରେ ପରଦା ହଟାଇଛନ୍ତି ନିଜକୁ ମହିଳା ଅଧିକାରର ସମର୍ଥକ ବୋଲି ଦାବି କରୁଥିବା କମ୍ୟୁନିଷ୍ଟମାନେ ତାଲିବାନର ସମର୍ଥନ କରିବା ପରେ ତାଙ୍କୁ କାଠଗଡ଼ିରେ ଠିଆ କରାଇଛନ୍ତି ଅନେକ ବାମପନ୍ଥୀ ତାଲିବାନକୁ ସମର୍ଥନ କରୁଛନ୍ତି ବେଳେବେଳେ ମୁଁ ଅନୁଭବ କରେ ଇସଲାମୀ ଆତଙ୍କବାଦୀମାନେ ବାମପନ୍ଥୀମାନଙ୍କଠାରୁ ଅଧିକ ସତ କହନ୍ତି ବୋଲି ତସ୍ଲିମା ଲେଖିଛନ୍ତି କମ୍ୟୁନିଷ୍ଟମାନଙ୍କର ଭାରତ ଓ ହିନ୍ଦୁ ବିରୋଧ ଓ ଇସଲାମୀ ଶକ୍ତିମାନଙ୍କୁ ସମର୍ଥନ ଦେବାର ଏହା ଏକ ଲମ୍ବା ଇତିହାସ ରହିଛି ଆମକୁ ଏଥିପାଇଁ ସ୍ୱାଧୀନତାର ପୂର୍ବ ସମୟକୁ ଫେରିବାକୁ ପଡ଼ିବ ମୁସଲିମ୍ ଲିଗ୍ ପ୍ରଥମ ଥର ପାଇଁ 1940 ଦେଶର ବିଭାଜନ କରିବାକୁ ଦାବି କରିଥିଲା ହେଲେ ମୁସଲିମ୍ ଲିଗ୍ର ଏହି ଦାବିକୁ କେହି ଗୁରୁତ୍ୱ ସହ ନେଉନଥିଲେ କାରଣ ସ୍ୱୟଂ ଇସଲାମୀ ନେତାମାନେ ଇସଲାମୀ ଅହଙ୍କାର ଇସଲାମୀ ବିଶେଷ ଅଧିକାର ଭଳି କଥା କହିବା ଛଡ଼ା ଭାରତ ବିଭାଜନ ପାଇଁ ତାଙ୍କର କୌଣସି ଯୁକ୍ତି ଓ ତର୍କ ନଥିଲା ମୁସଲିମ୍ ଲିଗ୍ର ଭାରତ ବିଭାଜନର ଏହି ଦାବିକୁ ବୌଦ୍ଧିକ ଆଧାରରେ ପ୍ରଦାନ କରିବାରେ କମ୍ୟୁନିଷ୍ଟମାନଙ୍କର ସବୁଠାରୁ ବଡ଼ ହାତ ଥିଲା ହିନ୍ଦୁ ଓ ମୁସଲମାନ ମଧ୍ୟରେ ସଂଘର୍ଷକୁ ବଢ଼ାଇ କମ୍ୟୁନିଷ୍ଟମାନେ ଆଶା କରୁଥିଲେ ମୁସଲମାନମାନେ ତାଙ୍କର ଭୋଟର ଓ ସମର୍ଥକ ହୋଇଯିବେ ଏହାପରେ ସେମାନେ ଭାରତରେ କ୍ଷମତା ହାସଲ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଫେବୃଆରୀ 1950 ଏକ ସଶସ୍ତ୍ର ବିଦ୍ରୋହ କରି ଏହାର ପ୍ରୟାସ ମଧ୍ୟ କମ୍ୟୁନିଷ୍ଟମାନେ କରିଥିଲେ ଏଥିରେ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ ତେଣୁ କମ୍ୟୁନିଷ୍ଟମାନଙ୍କର ଇସଲାମୀ ଶକ୍ତିମାନଙ୍କର ସମର୍ଥନ ବହୁ ପୁରୁଣା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍